ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଆଜି ଅଷ୍ଟପ୍ରହରୀର ସେକେଣ୍ଡ ଦିନ। ତ ସେକେଣ୍ଡ ଦିନରେ ଏତେ କିଛି ଖାସ୍ ନାହିଁ, କାରଣ ନଗରର ଭିଡ଼ିଓଟି ହେବ ଏବଂ ନଗରର ଭିଡ଼ିଓଟି ତା ସହିତ ମନ୍ଦିରର ଦୃଶ୍ୟ ବି ମୁଁ କିଛି ଆପଣଙ୍କୁ ଦେଖେଇବି, କିନ୍ତୁ ଏତେ ପରିମାଣରେ କିଛି ଦୃଶ୍ୟ ନଥିବ, ସିନ୍ ନଥିବ। ତ ସେଥିପାଇଁ ଯେତିକି ଭିଡ଼ିଓ ହେବ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି।